ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଚାଲି ଯାଇଥିଲି ହାଟକୁ। ହାଟରୁ ଆଣିଥିଲି ଛନଛନିଆ ଧାନ ଫୁଲିଆ ମାଛ। ଏଇ ମାଛଟା ଟିକେ ସାନ ଆଉ ଟେଷ୍ଟି। ତାକୁ ଧୋଇ ଦେଇକିନା ହଳଦୀ ଲୁଣ ପକେଇକି ଭଲସେ ଗୋଳେଇ ନେନି। ଏଇନା ତେଲ ଗରମ କରିଦେଇକି ମାଛଟାକୁ ପକେଇଦେମି, ଖଟର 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 କରିକି ଭାଜି ନେମି। ତାପରେ ମାଛଟା ଶାନ୍ତ ସେଇନାଗି ଭାଙ୍ଗିଗଲା, ନହେଲେ କହିବେ ଲୋକଟାକୁ ମାଛ ଭଜା ଜଣା ନାହିଁ। ତାପରେ ଏଠି ନେଇଛି ବେସର ପାଇଁ ଆଇଟମ୍। ରସୁଣ, କଞ୍ଚା ଲଙ୍କା, ପିଆଜ, ଜିରା, ଧଳା ସୋରିଷ, କଳା ସୋରିଷକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏଇଠି କରି ଟିକେ ତେଲ ପକେଇକିନା ପିଆଜ ଟିକେ ପକେଇକି ଭଲସେ ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ବେସର ପାଇଁ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି ସେଟା ପକେଇଦେଲି। ପାଣି ଟିକେ ପକେଇକି ତାପରେ ବିଲାତି ପକେଇନି, ହଳଦୀ, ଲୁଣ, ଜିରା ଗୁଣ୍ଡ ଟିକେ ପକେଇ ଦେଇକି ନାଡ଼ିଦେନି। ତାପରେ ମାଛକୁ ପକେଇଦେନି। ପକେଇ ଦେଇକି ଟିକେ ସମୟ ନାଡ଼ର ନାଡ଼ର କରିଦେଇକି ଛାଡ଼ିଦେମି। ତାପରେ କିଛି ଟାଇମ୍ ପରେ ମୁଁ ସେଥିରେ ପକେଇଦେମି ଧନିଆ ପତ୍ର। ଧନିଆ ପତ୍ର ପକେଇଦେଲେ ପୁରା ମାଛଟା କେରକେରା ନାଗିବ। ମୁଁ ଏଇଠି ହେଇଗଲା ମୋର ଧାନ ଫୁଲିଆ ମାଛର ବେସର। ପାଟି କେମିତି ଲାଗୁଛି ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ ତ।